ନେପାଳରେ ଟ୍ରାଫିକ ଚୌକିରେ ବସିଛି। ଏଇଟା ତାଙ୍କ ଟ୍ରାଫିକ ଚୌକି। ତାଙ୍କର ପୁରା ଏନ୍ଏଚ୍ ଉପରେ 50 କିଲୋମିଟର ସ୍ପିଡରେ ଗଲେ ପୁରା ଫାଇନ। ସେଟିଂ କରାହଉଛି। କହିଲା, ମୁଁ ସାରଙ୍କୁ କହିକି ପଚାରେ। କହୁଛି, ଫାଇନ ତ ଦେଇତେ ପଡିବ। ମୁଁ କହିଲି, ଫାଇନ ଦେବିନି। କହୁଛି, ଆଉ ମୁଁ କହିଲି, କେତେ ଦେବି କହୁନାହାନ୍ତି। କହୁଛି, ତାହେଲେ ମୁଁ ଟିକେ ସାରଙ୍କୁ ପଚାରିକି ଆସେ। ବହୁତ ରୋଲ ଶଳା। ଆସୁଛି, କେତେ ଫାଇନ ନଉଛି ଦେଖିରୁ। ଆଇଲା। ସକାଳୁ ସକାଳୁ ଦେଖିବେ, ଆମେ ଏବେ ବାହାରି ହେଇଛୁ କାଠମାଣ୍ଡୁ ପାଇଁ। ଆଉ ଏଇ ବ୍ୟାକ୍ ସାଇଡ ଏରିଆଟା ଦେଖନ୍ତୁ, ପୁରା ହିଲ୍ ଜାଗା ଦେଖା ହଉଛି। ବହୁତ ସୁନ୍ଦର ଲୋକେସନ ଟା ଏଇଟା। ଏବେ ଜଷ୍ଟ ବାହାରିଛୁ ଆଉ ଥରେ ସେଇ ପୁଣି ଖରାପ ରାସ୍ତାରେ, ଏଇଭଳିଆ ରାସ୍ତାରେ ଆଉ ଥରେ ଯିବା, ପଥର। ଆମର ବ୍ୟାକ୍ ଟା ହେଲା କାଲିନଚକ ଗାଁଟା, କୁରି ଭିଲେଜ ଏଇଠୁ ଷ୍ଟାର୍ଟ ହୁଏ। ଏବେ ବି ଲୋକ ଆସୁଛନ୍ତି ଏଇଠି। ଗାଡ଼ିଗା ଏତେ ଖରାପରେ ଉଠୁଛି ଏଠି, ମାନେ ସୀମା ବାହାରେ। ଏଇଟା ଦେଖନ୍ତୁ, କେତେ ଗାଡ଼ିଆ ଯାଉଛି ଏଠି। ତ ପୁରୀ ଭିଲେଜ କୁ ବାଏ ବାଏ, ଆଉ ଥରେ କାଠମାଣ୍ଡୁକୁ welcome କରିବା ପାଇଁ ଟାଇମ ଆସିଗଲା ଆଜି। ଏଇଠୁ ପୁରା ନୂଆ ରୋଡ଼ଟା ଅଛି। ମାନେ କାଲି ଏଇ ରୋଡ଼ଟା ଷ୍ଟ୍ରାଇକ୍ ହେଇଥିଲା, ତା ପାଇଁ ଯେ ଆମେ ହଇରାଣ ହେଇଛି। ଆଜି ଭାଗ୍ୟ ବହୁତ ଶାନ୍ତିରେ ଯାଉଛି ଭାଇ, ଆଉ ସେଇ ଟେନସନ୍ ନାହିଁ। ଆରାମରେ ଆଶା ଅଛି ଏଇନା ବହୁତ ଜଲ୍ଦି ପହଞ୍ଚିବି, ନହେଲେ କାଲି ଭଳିଆ ଆଉ ହଇରାଣ ଏତେ ପଡ଼ିବନି। ବେଷ୍ଟ ରୋଡ଼ ଅଛି ଭାଇ ଏବେ। କାଲି ଖାଲି ସେଇଠି ମୁଁ ଫସିଗଲି। ମୁଁ ଜାଣିଥିଲି କାଲି ଗୋଟେ ଦିନ ନହେଲେ ପୋଷ୍ଟପୋନ୍ କରିଦେଇଛି। ହଉ ଚାଲ, ଯାହା ବି ହେଇଥିଲା ହେଇଥିଲା। ନେଚର ଦେଖୁଛ ତ, କଡ଼ା ଲାଗୁଛି। ଏବେ ପୁରା ନର୍ମାଲ ଯେମିତି ହୁଏ ଭଳିଆ ଗୋଟେ ଲାଗିଲା। କାଲି କିନ୍ତୁ ବେଶୀ ଅପରେଟ୍ ହେଇଥିଲା। ବହୁତ ଶାନ୍ତି, ସଲିଡ଼ ଜାଗାଟା ଏବେ ହେଇଛି। ଏଇଟା ପୁରା ସିଧା ରାସ୍ତା, କାଚ, ମାନେ ଏତେ ଆତ୍ମା ଶାନ୍ତି ଲାଗୁଛି ଏଠି ଆସିଲା ପରେ ଏବେ। ବାସ୍, କାଲିନଚକରୁ ଆମେ ପଳେଇ ଆସିଛେ ପାଖାପାଖି। ମାନେ ଘାଟିଟା ଯେଟା କାଲି ଉଠିଥିଲେ, ଅଫରୋଡିଂ ଘାଟିଟା, ସେଇଟା ଓହ୍ଲିକି ପଳେଇ ଆସିଛେ। ଏବେ ଗୋଟେ ରିଭର ସାଇଡରେ ଅଛି। ଏଇଟା ନେପାଳର ସବୁଠୁ ବଡ ରିଭରଟା, ଯେଟାରେ ବନ୍ୟା ଆସିଥିଲା କିଛି ଦିନ ତଳେ, ବହୁତ କିଛି ନଷ୍ଟ କରିଥିଲା। କାଲିନଚକ ଯିବା ପାଇଁ ଠିକ ଅଛି ଭାଇ ରାସ୍ତାଟା। କାଲି କଣ ହେଇଥିଲା କି, ଯୋଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସେଠି, ସେଥିପାଇଁ ସେଇ ଯେ ରାସ୍ତାଟା ଆମେ ଆଜି ଆସିଲୁ, ସେଟା ବନ୍ଦ ହେଇକି ରହିଥିଲା। କିନ୍ତୁ ସେଇ ରାସ୍ତାଟାରେ ଯିବା ପାଇଁ କିଛି ଅସୁବିଧା ନାହିଁ। ବହୁତ ଭଲ ରାସ୍ତା ଅଛି, ଛୋଟ ରାସ୍ତା, ପାହାଡ ରାସ୍ତା, କିନ୍ତୁ ପିଚ ରାସ୍ତା। ଆରାମରେ ଶାନ୍ତିରେ ଯାଇକି ଆସିପାରିବେ। ଆଉ ଆମେ ଯେଟାରେ କାଲି ଯାଇଥିଲୁ, ଯେହେତୁ ରାସ୍ତା ବନ୍ଦ ଥିଲା, ପୁରା ପାହାଡ ଚଢିକିରି, ମାନେ ଗାଡି ଯିବା କଣ୍ଡିସନରେ ନାହିଁ, ସେଇ ରାସ୍ତାରେ ଆମେ କାଲି ଯାଇଛୁ। ଏବେ ସେଠୁ ପଳେଇ ଆସିଛୁ, ପୋଖରା ଯିବା ପ୍ଲାନରେ ଅଛୁ ଆଜି। ଆହୁରି 300 କିଲୋମିଟର ପାଖାପାଖି ରହିଛି, କାଠମାଣ୍ଡୁ ପଶିକି ହିଁ ପୋଖରା ଯିବା ପାଇଁ ପଡିବ। ତ ଏଇଟା ଏଇ ଜାଗାଟାରେ କିଛି ରହିଥିଲୁ ଏବେ ଖାଇବା ପାଇଁ ଟିକେ। ଏଇଟା ନଦୀ ସାଇଡଟା ଦେଖୁଥିବେ, ପୁରା ମସ୍ତ ଜାଗାଟା ଏଇଟା। ଏଠି ପିକନିକ ବି କରୁଛନ୍ତି ବହୁତ ଜଣ। ପଛପଟେ ଦେଖୁଥିବେ, ଗୋଟେ ବସ୍ ଛିଡା ହେଇଛି, ସେମାନେ ସେଠି ପିକନିକ କରୁଛନ୍ତି। ବଢିଆ ଜାଗାଟା ଏଇଟା। ଏନ୍ଏଚ୍ ଟା ଉପରଟା ହଉଛି ଏନ୍ଏଚ୍। ଏଇ ସାଇଡରେ ନଦୀ କଡରେ କଡରେ ଏବେ ଯିବା ପାଇଁ ପଡିବ କାଠମାଣ୍ଡୁ ଯାଏଁ, କାଲି ଯେମିତି ଆସିଥିଲୁ। ଖାଲି କାଠମାଣ୍ଡୁ ପାଖରେ ଟିକେ ଅଫରୋଡିଂ ରାସ୍ତା ପଡିବ, ପାଖାପାଖି 20-25 କିଲୋମିଟର। ଏଇଠି ମୋର ଗାଡି ଅଛି ବ୍ୟାକ୍ ସାଇଡରେ। ଗାଡିର ହାଲତ ଖରାପ ହେଇଛି। ସେ ନିଜେ ବୋବେ କାନ୍ଦୁଥିବ ଯେ ମତେ କିଏ ଜାଗାକୁ ଏ ନେଇକି ଆସିଲା ଆଉ କେମିତି ପାହାଡରେ ଚଢେଇଛି। ପଛପଟେ ଦେଖିବେ, ଏପଟେ ଭଲିବଲ ଫିଲ୍ଡଟା ଅଛି ଆଉ ରିସୋର୍ଟ ସବୁ ଅଛି ଏଠି। ନଦୀରେ ଏଇ ସବୁ ଜିନିଷ ଗୁଡାକ ଜାଗା ଅଛି। ଏଇ ସବୁ ନଦୀ କଡରେ, ଏଇ ଗୋଟେ ନଦୀ ବଡ ଅଛି ସେଥିପାଇଁ ଆ କଡରେ କଡରେ ଏଇ ସାଇଡରେ ସବୁ ରିସୋର୍ଟ ଗୁଡାକ ବହୁତ ସାରା ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛି, ଦେଖୁ ଏଇଠି ଏଇ ସବୁ ଏଇ ଯୋଉ ବାଲି ଗୁଡାକ, ଆମର ଯେମିତି ସେଠି ଧଳା ବାଲି ହୁଏ, ଏଠି ସବୁ ପାଉଁଶିଆ କଲରର ବାଲି ଗୁଡାକ। ଏଇ ପାଉଁଶିଆ କଲର ବାଲି ଏଇଠୁ ଉଠା ହଉଛି। ଏଇଗୁଡାକ ହିଁ ୟୁଜ ହଉଛି ପୁରା ତାଙ୍କର କଂକ୍ରିଟରେ ସବୁ। କିନ୍ତୁ ନଦୀ ବାଲି ଯେ ଆମର ଯେମିତି, ସେମିତି ନାହିଁ ପୁରାପୁରି। ଏଇଟା ଯେମିତି ଡଷ୍ଟ ଗୁଣ୍ଡଟା ଯେମିତି ଦେଖାଯାଏ, ସେଇଭଳି ଡଷ୍ଟ ଗୁଣ୍ଡଟା ଅଛି। ସେଇଗୁଡାକ ହିଁ ୟୁଜ୍ ହଉଛି। ଏଇଆ ଡଷ୍ଟ ଗୁଣ୍ଡ ଗୁଡାକ ଭଳିଆ ଏଇଗା ସବୁ ସେଠି କଂକ୍ରିଟରେ ୟୁଜ୍ କରୁଥିଲେ। ପୁରା ନଦୀଟାରେ ସବୁପଟେ ଦେଖିଦେଲେ ଏଇଭଳିଆ ହିଁ ଅଛି। କୋଉଠି ଧଳା ବାଲି ଭଳିଆ ଦେଖିବା ପାଇଁ ମିଳୁନି। ଏପଟ ସାଇଡରେ ଟିକେ ଏଇ ସାଇଡର ଅଛି। ଏଇଟା ଲୋକେସନଟା ଦେଖୁଥିବେ, ଏଇଟା ଗୋଟେ ଆଗ ଆଡେ ଯେଟା ଅଛି, ଏଇଟା ଗୋଟେ ରିସର୍ଟଟା ଅଛି। ସେପଟେ କିଛି କ୍ୟାମ୍ପିଂ ରିସର୍ଟ ଅଛି। ଏଇଟା ଭଲିବଲ ଖେଳିବା ପାଇଁ ଅଛି। ଏଠି ଗୋଟେ ଭଲିବଲ ପାଇଁ କରାହେଇଛି ବାଲିରେ। ଏଠି କିଛି ଜଣ ଆସିଛନ୍ତି, ସେ ରିସର୍ଟ ଆଡୁ ରହିଛନ୍ତି, ରାତିରେ ପ୍ରୋଗ୍ରାମ ବୋଧେ ହଉଥିବ। ଆଉ ଏଇଟା ଆମ ଗାଡି ପ୍ୟାକିଂ ଏଇଭଳିଆ ହେଇକି ଅଛି। ସରାଉଣ୍ଡିଂଟା ଦେଖେଇ ଦଉଛି, ଦେଖନ୍ତୁ। ଆହୁରି ଉପରକୁ ଯିବା ପାଇଁ ପଡିବ ଆମକୁ। ଏବେ ଯାଇ କିଛି ହେଇନି, ଆହୁରି ବହୁତଟା ଗଲା ପରେ ଯାଇକି ପୋଖରା ରୋଡଟା ବି କେମିତି ମିଳିବ। ସେଇଠି ଗୋଟେ ଗାଡି ଉଠଉଛି ବାଲି ବୋଧେ, ଛିଡା ହେଇଛି ଡମ୍ଫରଟା। ଏଇ ଟାଇପର କିଛି ଲୋକେସନଟା ଏଇଠି ଅଛି। ନଦୀଟା ବହୁତ ବଡ ନଦୀଟା ଏଇଠି। ସେ ଯୋଉ ବୋଟିଂ ବି ହୁଏ, ଏବେ କିନ୍ତୁ ତ ବନ୍ଦ ଅଛି, କିନ୍ତୁ ଗୋଟେ ଜାଗାରେ ଦେଖୁଥିଲି ବୋଟିଂ ଗୁଡାକ ଅଛି। ଏଠି ବୋଟିଂ ବି କରାହୁଏ। ଆମେ ଏବେ ଯାଉଛୁ ପୋଖରା। ଏଇଭଳିଆ ରାସ୍ତା ଯେମିତି ଯାଇଥିଲୁ ଆମର କାଲିଙ୍ଗଚକ ରାସ୍ତାଟା, ପୁରା ସେଇଭଳିଆ ରାସ୍ତାଟା, ପୁରା ଧୂଳି ରାସ୍ତା, ଛୋଟିଆ ରାସ୍ତା, ପାହାଡ ରାସ୍ତାଟା। ସେଇଠି ଟ୍ରାଫିକ ବାଲାକୁ 400 ଟଙ୍କାରେ ସଟେଇଲୁ। 400 ଟଙ୍କା ତାଙ୍କ ନେପାଳ କରେନ୍ସିରେ ନେଲା, ତାପରେ ଯାଇକି ଛାଡ଼ିଦେଲା। ପଇସା ଖାଇବା ପାଇଁ ଗୋଟେ ପ୍ଲାନ୍ ରଖିଥିଲା। ଆଉ ପୋଖରା ପହଞ୍ଚି ଯାଇ ଆହୁରି 180 କିଲୋମିଟର ଅଛି। ଦେଖିବା ଆଜି ପହଞ୍ଚୁଛେ କି ଅଧା ରାସ୍ତାରେ ଷ୍ଟେ କରୁଛେ। ରାସ୍ତା ଯଦି ଭଲ ଥିବ, ଦେଖିକି ଡିସିସନ ନିଆଯିବ। ଜୟ ଜଗନ୍ନାଥ ଭାଇ ମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପୋଖରାରୁ 100 କିଲୋମିଟର ଦୂରରେ। ମାନେ ଆଜି ପୋଖରା କମ୍ପ୍ଲିଟ କରି ହେଲାନି ଏଇଥିପାଇଁ ଯେ କାଲିଞ୍ଚକରୁ ନେପାଳର ରାସ୍ତା ଗୁଡାକ ବହୁତ ଖରାପ। ସେଇଥିପାଇଁ ଏଇଠି 100 କିଲୋମିଟର ବେକରେ ଆମେ ରହିଯାଇଛୁ। କାଲି ଏଇଠୁ ପୋଖରା ପାଇଁ ବାହାରିବୁ। ରୁମ ଟା ଏଇଟା ନେଇଛୁ କିଛି ମଝି ରାସ୍ତାରେ। ଏଟା ତାଙ୍କ ନେପାଳ କରେନ୍ସିରେ 1000 ଟଙ୍କା ପଡିଲା। ସେ ଖାଇବା ବନଉଛନ୍ତି, ଏବେ ଖାଇବା ପାଇଁ କୁହାହେଇଛି, ଖାଇବା ସେ ବନଉଛନ୍ତି। ଏଇଭଳିଆ କିଛି ରୁମ ଟା ଅଛି। କାଲି ପୋଖରା ଏଇଠୁ ବାହାରେ। ପୋଖରା ଆଉ 100 କିଲୋମିଟର ରହୁଛି। ପୋଖରା ଗଲା ପରେ ଆପଣମାନଙ୍କୁ ସେଠୁ ଅପଡେଟ ଦଉଛି। ନେପାଳ ବହୁତ ସୁନ୍ଦର ଜାଗାଟା, ହେଲେ ମେନ୍ ଜିନିଷ ହେଲା ଯେ ଏଠି ରାସ୍ତା ବହୁତ ଖରାପ। ରାସ୍ତା ଭଲ ନୁହେଁ। ରାସ୍ତା ପାଇଁ ହିଁ ଆମକୁ ବେଶୀ ଡିଷ୍ଟାନ୍ସ ମାରି ହଉନି ଏକା ସହିତ। ଆଜି କାଲି ସେ ଯେ ଅଫରୋଡିଂ ହେଇଥିଲା, ଆହୁରି ଭାଗ୍ୟ ଭଲ ଯେ ଆଜି ରାସ୍ତା କିଛି ଭଲ ପାଇଥିଲୁ। ସେ ରାସ୍ତାଟା ଖୋଲି ଯାଇଥିଲା। ଯେହେତୁ କାଲି ଷ୍ଟ୍ରାଇକ ଥିଲା, ସେ ରାସ୍ତାଟା ଖୋଲି ନଥିଲା। ଆଜି ଷ୍ଟ୍ରାଇକ ନଥିଲା, କଟି ଯାଇଥିଲା ବୋଲି ଆଜି ରାସ୍ତାଟା ଖୋଲିଥିଲା। ଏଇଠୁ ଗଲା ପରେ ଆପଣମାନଙ୍କୁ ମୁଁ ଅପଡେଟ କହୁଛି ପୋଖରାର, ପୋଖରା କେମିତି ଭ୍ୟୁ ଅଛି। ଯେତିକି ଜାଣିଛେ ତ ନୈନିତାଲର ଭ୍ୟୁ ଦବ, କାରଣ ସେଠି ବହୁତ ଗୁଡାକ ଲେକ୍ ଅଛି, ବହୁତ ଭଲ ଭଲ ଲେକ୍ ଅଛି। ଗଲା ପରେ ଆପଣ ସେଠୁ ଦେଖଉଛି କେମିତି କଣ ଲୋକେସନ ଟା କଣ ସେଟା ପୋଖରାର। ତାପରେ ପୋଖରାରୁ ମୁକ୍ତିନାଥ ଟୁର ହବ। ମୁକ୍ତିନାଥ ପରେ ଆମର ନେପାଳର ଲାଷ୍ଟ ରାଇଡ ହବ। ଆଜିକୁ ବୋଧେ 5 ଦିନ ହେଇଗଲା ନାଇଁ? 6 ଦିନ। 6 ଦିନ ହେଇଗଲା ନେପାଳ ରାଇଡର। ଏଇଟା 6 ଦିନ, 6 ନମ୍ବର ଦିନରେ ଆମେ ଅଛେ। ଏଠୁ ଗଲା ପରେ ଆପଣଙ୍କୁ ଜଣାଉଛି।